पुलिस टा खाइक आम चाषी गरीब मूलिया बाड़े के खाई लोक टाटा लोक छाड़ी ¡Gracias!
ଆଗ ତାଟା ଲୋକ ଦୀପଜ ଗାଇଲେ ଗାଇବାରେ ଆମର ମୁଖ୍ୟ ଯିଏ ସିଏ ବି ଦୀପଜ ଗାଉଛନ୍ତି ଗାଇବା ଫଳରେ ତାଙ୍କ ତାଟା ତରଫ ଲୋକ ପଛ କରୁଆ ଚଢ଼ିଯାଇ ଆଉ ସେ ତାର ଫାର ଛିଡ଼େଇଦେଲେ ଛିଡ଼େଇ ଦେଇକିନି ଆଉ ନାଠି ଚାର୍ଜ କରିଦେଲେ ଗଲା ଆମ ଲୋକଙ୍କୁ ବାଡ଼େଇକିନି ଧୂତାଡ଼ିଦେଲେ ଆଉ ଆମ ଲୋକଙ୍କୁ ବାଡ଼େଇକି ଧୂତାଡ଼ିଦେଲେ ଆଉ ମୋର ଗୋଟେ ପୁତୁରାଟାଏ ମାଡ଼ ଖାଇକିନି ଯାଇଛି ଭାରି ତା ଦୁଃଖକୁ ପଳେଇଲା ଷ୍ଟେସନ ଏ ଗରମ ସମ୍ଭାଳି ପାରିବୁ ନାହିଁ ପାଣି ମଞ୍ଜିକ ବିଷକ୍ତ ହେବ ତାପରେ ଆମର ସମ୍ପତ୍ତିକ ସବୁଯାକ ଚାଲିଯିବ ଆମେ କାହାକିନି କେଉଁଠି କେଉଁଠି ବର୍ତ୍ତିବୁ କେଉଁଠି ଆଜ୍ଞା ବର୍ତ୍ତିବୁ ଜମିବାଲା ଦେଇଦେବେ ଆଜି ଅକସ୍ମାତରେ ଜମିବାଲା ବିକି ଦେଇପାରିବେ ପଇସା ଲୋଭରେ ବିକିଦେବେ ଆମେ ଆମେ କ'ଣ କରିବୁ ଆମର ଗାଈ ମଇଁଷି ଯୋଡ଼ି ଅଛନ୍ତି ଆମେ କେଉଁଠୁ ନେଇ ଚରେଇବୁ ତାଙ୍କୁ ମେଣ୍ଢା ଛଳି ଯୋଡ଼ି ଅଛନ୍ତି କେଉଁଠୁ ଚଳେଇ ଚଳେଇବୁ ଏଇ ଗହୀର ଭିତରେ ଚଳୁଛୁ ନା ଏ ପାହାଡ଼ ପର୍ବତରେ ଚଳୁଛୁ ନା ସେ ତ ଆମ ଏରିଆକୁ ସମ୍ପୂର୍ଣ୍ଣ ନେଇ ବାଡ଼ ବୁଝିଦେବ ଆମେ କ'ଣ କରିବୁ ଆମ ପାଖେ ଧନ ଅଛି ଆମେ ଏଠୁ ପଳେଇବୁ ଅନ୍ୟଠି କେଉଁଠୁ ରହିପାରିବୁ